ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଏଇ ଭିଡ଼ିଓ ବନେଇବାର କାରଣ, ମୋ ଦେହ 3 ଦିନ ହେଲା ବହୁତ ଖରାପ, ଯେଉଁଟାକି ମୁଁ ଆକ୍ସିଡେଣ୍ଟ ହେଇକି ମୋ ଦେହ କିଛି ଭଲ ନାହିଁ। ଦେଖନ୍ତୁ କ'ଣ ହେଇଛି। ମୁଁ ଏଇ ଟପିକ୍ରେ ଗୋଟେ ସର୍ଟସ୍ ବନେଇଛି। ଏଇଟା ବି ଦେଖନ୍ତୁ କ'ଣ ହେଇଛି ଆଉ ଏଇଟା ବି କ'ଣ ହେଇଛି ଦେଖନ୍ତୁ। ମାନେ ଏମିତି କରି ହେଉନି, ଏତେ କଷ୍ଟ ହେଉଛି, ଏମିତି ହେଇଛି। ଆଉ ମୋ ଗୋଡ଼ ଆଣ୍ଠୁ, ସେଇଟା ବି ଆଣ୍ଠୁ ଚକିଟା ପୁରା ଛିଣ୍ଡି ଯାଇଛି, ପୁରା ଫୁଲିଛି, ଚାଲି ହେଉନି। ଆଉ ଥାଇଟା ବି ପୁରା ମାଡ଼ ହେଇକି ପୁରା ଗ୍ରୀନ୍ ପଡ଼ିଯାଇଛି, ପୁରା ବ୍ଲଡ଼ ଜମିଯାଇଛି, ପୁରା ଗ୍ରୀନ୍ ହେଇଯାଇଛି। ମାନେ ମୁଁ ଏଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଗୋଟେ ପିଲା ଘରୁ ବାହାରେ ରହିଲେ କେତେ କଷ୍ଟ। ଯେତେବେଳେ ଗୋଟେ ଝିଅ ବାହାରେ ରୁହେ, ସେତେବେଳେ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ତା ନାଁରେ ବହୁତ କିଛି ଗପନ୍ତି, ବହୁତ କିଛି ଖରାପ ଗପନ୍ତି, ବହୁତ କିଛି ଗପନ୍ତି। ସେ ଯାଇକି ଇଏ କରୁଛି, ସେ କରୁଛି, ମାନେ ବକରା ବକରା ଦୁନିଆ ଗପନ୍ତି। ଆପଣମାନେ ବି ଜାଣିଥିବେ। ମାନେ ବାହାରେ ରହିବା, ଯିଏ ରହୁଛି ସିଏ ଜାଣିଛି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଆଉ ସେ କେମିତି ସଫର୍ କରୁଛି ଆଉ ସେ ନିଜକୁ କେମିତି ହ୍ୟାଣ୍ଡେଲ୍ କରୁଛି। ଗାଁରେ ଯେତେବେଳେ ଆମର ଦେହ ଖରାପ ହୁଏ, ସେତେବେଳେ ଆମ ପାଖରେ ମା, ଭାଇ, ଭଉଣୀ ଆମ ଥାନ୍ତି। ବଟ୍ ଏଠି ଆମ ପାଖରେ କିଏ ଅଛନ୍ତି? କେହି ନାହାନ୍ତି। ଫିର୍ ବି ଗୋଟେ ଝିଅ ଆସିକି ବାହାରେ ରହିକି ନିଜକୁ ଷ୍ଟ୍ରଗଲ୍ କରିକି ଯଦି ଦୁଇ ପଇସା କିଛି କମଉଛି, ତାହେଲେ ତାକୁ ଲୋକମାନେ ବହୁତ କିଛି ଖରାପ କହୁଛନ୍ତି, ଖରାପ କରିକି କହୁଛନ୍ତି। ମାନେ ସେମାନେ ଜାଣୁନାହାନ୍ତି କି ମାନେ ସେ ଝିଅ କେମିତି ଚଳୁଛି। ଆଉ ସମସ୍ତେ ଟାଇମ୍ ପାସ୍ କରିବାକୁ ରୁହନ୍ତିନି, ସମସ୍ତେ ମସ୍ତି କରିବାକୁ ରୁହନ୍ତିନି। କାହାର କିଛି ସିଚୁଏସନ୍ ଥାଏ, ଯାହାଫଳରେ ସିଏ ଘର ଛାଡ଼ି ବାହାରେ ରହିଥାଏ। ସମସ୍ତେ ମସ୍ତି କରିବା ପାଇଁ ରୁହନ୍ତିନି। ଯେଉଁଟାକି ମୁଁ ବି ସେମିତି। ମୋ ଦେହ ଏତେ ଖରାପ ଥାଇକି ବି ମୋତେ ବାବା ଏଇ ଅମୁଲ କୁଲଟା ଦେଇଯାଇଛନ୍ତି। ମାନେ ମୁଁ ତାଙ୍କ ସହିତ ଭିଡ଼ିଓ କରିଦିଏ ବୋଲି ମାନେ ମୋତେ ବହୁତ କଥା ବହୁତ କହୁଛନ୍ତି ଆଉ ଘରେ ବି ଯାଇକି ମୋ ନାଁରେ କହୁଛନ୍ତି। କିନ୍ତୁ ଏଠି ମୁଁ ଯେତେବେଳେ ପ୍ରୋବ୍ଲେମ୍ରେ ପଡ଼ୁଛି, ମୋ ଦେହ ଖରାପ ହେଉଛି, ଯେଉଁମାନେ କହୁଛନ୍ତି ଆମ ଘରେ ଯାଇକି, ସେମାନେ ଯାଇକି ମୋତେ ସମ୍ଭାଳୁଛନ୍ତି। ସେତେବେଳେ କାହିଁ କହୁନାହାନ୍ତି ତ ଦେହ ତ ଝିଅର ଦେହ ଖରାପ ଅଛି, ଆମେ ଆଜି ଭିଡ଼ିଓରେ ଦେଖିଥିଲୁ, ସେଇଟା କହୁନାହାନ୍ତି। କାହାର ସୁଖ କ'ଣ ପାଇଁ ସହିପାରନ୍ତିନି, ମୁଁ ବୁଝିପାରେ ନା। ଯଦି କିଏ ଜଣେ କାହାକୁ ନେଇକି ଖୁସି ଅଛି, ଟିକେ ଶାନ୍ତିରେ ରହୁଛି, ତ ପ୍ରୋବ୍ଲେମ୍ କ'ଣ ଆପଣମାନଙ୍କର? କିଛି ତ ପ୍ରୋବ୍ଲେମ୍ ନାହିଁ ନା। ମୋ ମୋ ଦେହ ଖରାପ ଅଛି, ସେ ଲୋକ ଯଦି ମୋ ପାଖରେ ନଥାନ୍ତା, ମୋ ସହିତ କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନି। ମାନେ ମୁଁ କହିବାକୁ ଗଲେ ତା ପାଇଁ ବଞ୍ଚିଛି। 3-4 ବର୍ଷ ହେଲା ମୁଁ ତାହା ପାଇଁ ବଞ୍ଚିଛି। କାହିଁକିନା ମୁଁ ଏମିତି ସିଚୁଏସନ୍କୁ ପଳେଇଥିଲି, ଡିପ୍ରେସନ୍କୁ, ମାନେ ମୋର ମରିବା ବଞ୍ଚିବା ସହିତ ସମାନ ହେଇଯାଇଥିଲା। ମରିବା ସହିତ ମୁଁ ସମାନ ହେଇଯାଇଥିଲି। ସେତେବେଳେ କାହିଁକି ତ କାହାକୁ ପଡ଼ିଶାକୁ ଦେଖାଉନଥିଲା, ମୋ ଘରେ କାହିଁ କହିବାକୁ ସେତେବେଳେ ଦେଖାଉନଥିଲା। ଆଉ ଏଇନା ଟିକେ ଭିଡ଼ିଓ ବନେଇ ଦେଲା ବେଳକୁ ଯାଇକି କହିଦେଉଛନ୍ତି କି କ'ଣ ପାଇଁ? ଯେଉଁମାନେ କହୁଛନ୍ତି ତାଙ୍କ ପାଇଁ ଭିଡ଼ିଓଟା। ଆଉ ଆପଣମାନେ ବି କିଛି ଦେହକୁ ନେବେନି। ଆଉ ଯେଉଁ ଝିଅମାନେ ବାହାରେ ରହୁଛନ୍ତି, ସେମାନେ ଜାଣିଛନ୍ତି ଷ୍ଟ୍ରଗଲ୍ କ'ଣ ଆଉ ସେ କେମିତି ରହୁଛନ୍ତି। ଯିଏ ମଜବୁର ପାଇଁ ରହୁଛନ୍ତି, ଯିଏ ଖୁସି ପାଇଁ ରହୁଛନ୍ତି, ଦେନ୍ ଓକେ। ଯିଏ ମଜବୁରି ପାଇଁ ରହୁଛନ୍ତି, ସେମାନେ ଜାଣିଛନ୍ତି କେଉଁ ପାଇଁ ରହୁଛନ୍ତି ଆଉ କାହିଁକି ରହୁଛନ୍ତି। ଏଇ ଭିଡ଼ିଓଟା ଆମ ପଡ଼ୋଶୀ ପାଖକୁ ଯିବା ଦରକାର। ରହିଲେ, ନମସ୍କାର।